ମଉସା କେମିତି କ'ଣ, କେତେ ବର୍ଷ ହେଲା ଏ ଗାଁରେ ତମେ ଅଛ? ଆମେ 30 ବର୍ଷ ହେଲାଣି। ଆଚ୍ଛା କେଉଁଠୁ ଆସିଥିଲ? ଆମେ ବଡ଼ହରାରୁ। ବଡ଼ହରାରୁ ଅଧ୍ୟୟନ କାଷ୍ଟ ଭିତରେ ରହିଲା ପରେ ଆମର ଧାମରା ଝିଟିଆ ବେଶୀ ହେଲା, ଡଙ୍ଗାରୁ ଚୋରି ଚାରି ଗଲା, ମାଛ ଧରା ଲୋକ ସେ ବାଧେଇକି ଏପଟୁ ବି ମାସ। ଆଚ୍ଛା ସେଇ ଗାଁରୁ ଏଇ ଗାଁକୁ ତମେ ଚାଲି ଆସିଲ, ତ କେଉଁ ଗାଁରେ ଥିଲ ୟା ପୂର୍ବରୁ? ବଡ଼ହରା, ଆମ ନିଜ ସ୍ଥାନ ବଡ଼ହରା। ବଡ଼ହରାରୁ ତମେ ଆସିଲ ଏପଟକୁ? ଆସିଲ ମାନେ ଏପଟ କେଉଁ ଜାଗାରେ ରହୁଛ? ଏଇଟା ହେଉଛି କି ଗୋଗାଳପୁରଠୁ ଜାଗା କିଣିଲୁ। ଆଚ୍ଛା ସମୁଦ୍ରପୁର ଜାଗା କିଣିକି ଆମେ ବାସବସା କରୁ। ଆଚ୍ଛା ଏଇଠି ରହିଲ? ଆଚ୍ଛା ସେଇ ଗାଁରୁ ତମେ ଏଇ ଗାଁକୁ ପଳେଇ ଆସିଲ, ତ ସବୁ ସୁବିଧା ଏଇ ଗାଁରେ? ଏପରି ନଦୀ ଆମ ଡଙ୍ଗାଟା ମୁଖ୍ୟ, ତ ନଦୀଟା ହେଉଛି ଆମ ଡଙ୍ଗା ରହିବା କଥା, ମାଛ ମାରିବା କଥା, ଆଉ ଏଠି ନିରାପଦ ଏଇଗୁଡ଼ାକ ହେଉଛି ଆମ ଅସୁବିଧା। ଆଚ୍ଛା ଚୋରି ହାରି ହେଉନି? ଚୋରି ହାରି ହେଉନି ବିଭିନ୍ନ କଥା। ଆଚ୍ଛା ତାହେଲେ ଏଇ ଗାଁରେ ସେଇଟା ଗୋଟେ ଭଲ ଜିନିଷ, ଚୋରି ହାରି ହେଉନି ନାଇଁ? ଆଉ ଆଉ ମାନେ ଗାଁରେ ସବୁ ସୁବିଧା ଅଛି? ସୁବିଧା ବୋଲେ ଆମେ ଅଭାବୀ ଲୋକ, ମାଛ ମାରିଲେ ଭାତ ଖାଉଛୁ। ଆଚ୍ଛା ଯେ କୁହୁଡ଼ା ଫୁଣା ରୋଗ ହେଉଛି, ପିଲା ଯାଇପାରୁନାହାନ୍ତି, ଆମେ ବି ବହୁ ଅସୁବିଧାରେ ଲୋକ ଚଳୁଛନ୍ତି। ରୋଗ ଡାକ୍ତର ନାହାନ୍ତି, ବାଲିପଡ଼ା ଗଲେ କେତେ କେତେ ବର୍ଷ ହେଲା ଗାଁରେ ଆସୁଛନ୍ତି, କେମିତି କ'ଣ ଜୀବନ କାଟୁଛନ୍ତି ଆପଣ ମାନେ? ଆପଣ ଟିକେ ଫିଜିକାଲି ଚ୍ୟାଲେଞ୍ଜ ଲାଗୁଛନ୍ତି ମ୍ୟାଡ଼ାମ, କେମିତି କ'ଣ ଚଳିବାଟା ଅସୁବିଧା? ଆମର ତ କିଣି ଆସିଲା ନାହିଁ, ଆଉ ଆମର ବିବାହତଡ଼ା ହେଇପାରିଲୁନି, ଛୋଟିଆ ଛୋଟିଆ ଲୋକ। ଆଚ୍ଛା ଦ୍ୱିତୀୟରେ ବାତ୍ୟା ପଇସା 5 ଲେଖା ମିଳିବାରେ ସେଇଥିରେ ମାଉଡ଼ିଟା ଧରି ଚଳୁଛୁ। ଆଚ୍ଛା ଛୋଟ ବଡ଼ ଗୋଟେ ଦୋକାନ, ପାନି କିଲୋ ଦୋକାନ ଦେଉଛି, କେଉଁଦିନ 5 ମିଳିଲା, କେଉଁଦିନ ନ ମିଳିଲା, ସେମିତି ଚାଲିଛି। ଆଉ ସରକାରଙ୍କ ତରଫରୁ ଯେଉଁ ଆପଣମାନଙ୍କୁ ସେ ଯେଉଁ ସହାୟତା ଗାଡ଼ି, ଏ ଯେଉଁ ଯେଉଁମାନେ ଭିନ୍ନକ୍ଷମ ଥାନ୍ତି କି ଶାରୀରିକ ସ୍ତରରେ ଯେଉଁମାନେ ଚ୍ୟାଲେଞ୍ଜ ଥାନ୍ତି, ସେମାନଙ୍କୁ ଯେଉଁ ଗାଡ଼ି ସାଇକେଲ ସବୁ ସବୁ ପାଇଛନ୍ତି ସରକାର? କେବେ କହିନାହାନ୍ତି ପଞ୍ଚାୟତରେ? 10 ଯାଇ ପଇସା ଖର୍ଚ୍ଚ କରି ତଥାପି ଆଣ୍ଡି କାର୍ଡ ସେଠୁ ଆଧାର କାର୍ଡ ସହ ସବୁ ଏଥର ଗାଡ଼ି ଦିଆହେଇଛି, କ'ଣ ଏଲ୍ ଇଣ୍ଡିଆ ନା କ'ଣ ଯେଉଁ କହୁଛନ୍ତି ଛଡ଼ା ହେଇଛ, ତ ତା ସହିତ ମିଳୁନି। ଆଚ୍ଛା ଇଏ ଦେଖୁଥିଲେ ଗାଁର ସମସ୍ୟା ଦେଖୁଥିଲେ, ଗାଁକୁ ଯେତେବେଳେ 30 ବର୍ଷ ହେଲା ଏ ମଉସା ଏ ଗାଁରେ ରହୁଛନ୍ତି, ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଚାଲି ଆସିଲେ, ଭାବିଲେ ଏଇ ଗାଁ ସୁରକ୍ଷିତ, ଗାଁ ସୁରକ୍ଷିତ ଅଛି, ଗାଁରେ ଚୋରି ହାରି ହେଉନି, ସବୁଠାରୁ ଭଲ କଥା। କିନ୍ତୁ ସେଇ ସମସ୍ୟା କି ହସ୍ପିଟାଲଟିଏ ନାହିଁ, ରୋଗ ଦୁଃଖ ହେଲେ ଡକ୍ଟର ସମୟରେ ପହଞ୍ଚି ପାରୁନାହାନ୍ତି, ଏବଂ ପାନୀୟ ଜଳ ପାଇଁ ନାହିଁ ନଥିବାର ଅସୁବିଧା, ଅନ୍ୟପଟେ ମାଉସୀ ଜଣ ଯେଉଁ ଅଛନ୍ତି ଆମର ପଛପଟେ, ତାଙ୍କୁ ସିଏ ବି ମଧ୍ୟ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ତାଙ୍କର ବି ସେଇ ଗୋଟିଏ କଥା, ଭତ୍ତା ପଇସା ପାଉଛି କିନ୍ତୁ ଆଶା ବାଡ଼ିଟିଏ ନାହିଁ କି ସରକାରଙ୍କ ତରଫରୁ ଦିଆଯାଉଥିବା ଆଶା ଗାଡ଼ିଟିଏ ନାହିଁ, ଯୁଆଡ଼େ ଗଲେ ସେଇ ଛୋଟା ଗୋଡ଼ରେ ସେ ଚାରିଆଡ଼େ ଚାଲୁଛନ୍ତି। ତେବେ ଦେଖିବାର ବାକି ରହିଲା ସରକାର ଏ ସମସ୍ତଙ୍କୁ ପ୍ରକୃତରେ ସହାୟତା କେବେ ଦେଉଛନ୍ତି।